ସଳା ମୁଁ ହେଉଛି ସିବିଆଇ ଇନ୍ସପେକ୍ଟର ଆଶୁତୋଷ ମହାପାତ୍ର କେବଳ ତତେ ଆଉ ତୋ ସହଚରମାନଙ୍କୁ ଧରିବାକୁ ଆମର ଇଏ ହେଉଛି ବେଶ ଏ ବରଯାତ୍ରୀ ହବା ଟୁଙ୍ଗୁରୁ ସାର ହବା ଏଇଟା କେବଳ ତୋରି ପାଇଁ ଇଏ ନା ଟୁଙ୍ଗୁରୁ ସାର ଏଇଟା ମିଛ କଥା ମିଛୁଆ କଥା କହୁଛ ସାର୍ ସାର୍ ଏଇ ଟିକେ ସମୟ ଆଗରୁ ସେ ଚାମିଡ଼ା ମୋ ହାତରୁ ଖସି ପଡ଼ିଲା ସାର୍ ମୁଁ ଟାଉନ୍ ଥାନାକୁ ଫୋନ୍ କରିଦେଇଛି ଇମିଡ଼ିଏଟ୍ଲି ସତ୍ୟପ୍ରକାଶ ଆକ୍ସନ୍ ନେବେ ସାର୍ ଇଲ ରଙ୍ଗ ତୋର ଇଏ କି ବେଶ ଭାଇ ଇଏ ତୋର ଇଏ ଶାଢ଼ୀ ବ୍ଲାଉଜ କୁଆଡ଼େ ଗଲା ଇଏ କ'ଣ କୋଟ ମଡ଼ି ଖାଇଲୁଣୁ ନନ୍ସେନ୍ସ ତୋରି ପାଇଁ ଏ ସମାଜରେ ଭ୍ରଷ୍ଟାଚାର ସୃଷ୍ଟି ହେଉଛି ନା ତୁ ତୋରି ପାଇଁ ସାରା ସଂସାରରେ ଝିଅମାନେ ହଇରାଣ ଆଉ ତୁ ଏଇ ସାମାନ୍ୟ ନିରୀହ ଝିଅମାନଙ୍କୁ ଡାକି ଆଣି ଚାକିରି ତୋ ବାହାନା କରି ତାକୁ ବିଦେଶକୁ ସପ୍ଲାଏ କରୁଛୁ ନାହିଁ ନା ଯିଏ ଅଛନ୍ତି ଆମକୁ ସବୁ ଜଣା ଅଛି ହେଲେ ତତେ ଆଜି ସବୁ ବଦଳା ସୁଝିବାକୁ ପଡ଼ିବ ଦାନ୍ତ ହୁକୁଳି ଗଲାଣି ମୋର କାଥରେ କ'ଣ କହିଲୁ ଦାନ୍ତ ବର୍ତ୍ତମାନ ତୋର ସବୁ ଜିନିଷ ହବ ତୋରି ପାଇଁ ନିରୀହ ଝିଅମାନଙ୍କ ଜୀବନ ଯାଉଛି ଏ ନିରୀହ ଜୀବନ ନେବାରେ ତୁ ହେଉଛୁ ମୁଖ୍ୟ ରାଙ୍ଗାରେଡ଼ି ବି ଆରେଷ୍ଟ ହବ ମୁଁ ବର୍ତ୍ତମାନ ଥାନାକୁ ଫୋନ୍ କରିଦେଇଛି ଇନ୍ସପେକ୍ଟର ଆସିବେ ରାଙ୍ଗାରେଡ଼ିକି ଆରେଷ୍ଟ କରିବେ ମାଡ଼ ଆଉ ହବନି ଭାରି କଷ୍ଟ ମୁଁ ଯାଉଛି ଏଇଭଳିଆ ଟାଉଟର ଯଦି ଏ ସମାଜରେ ରହିବେ ଏ ସମାଜ କଳୁଷିତ ହବ ଏଇମାନେ ହିଁ ନିରୀହ ଝିଅମାନଙ୍କର ଜୀବନ ନଷ୍ଟ କରୁଛନ୍ତି ଆଉ ଆମେ ବି ସେୟା କରୁଛୁ ଚାକିରି ଲୋଭରେ ବିନା ପଇସା ନଦେଲେ ଆମର ଚାକିରି ହେଉନି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଭାଇମାନେ ଚାକିରି କରିବାକୁ ଚେଷ୍ଟା କରନ୍ତି ନହେଲେ ମିଛ ପ୍ରଲୋଭନରେ ପଡ଼ି ଏମିତି କରିବେ ଧରିକେ ଥାନାକୁ ଫୋନ୍ କର ଯୋଉ ଚାମେଲ ସହିତ ପଡ଼ି ତୁ ଏ କାମ କରୁଥିଲୁ ରାଙ୍ଗାରେଡ଼ି ଅଛି ଆଉ ଚାମେଲି ଅଛି ଆଉ ଅନ୍ୟାନ୍ୟ ଅଛନ୍ତି ଆଉ ସମସ୍ତେ ଏମିତି ବନ୍ଧା ହବ ନା ଥାନାକୁ ଫୋନ୍ କର ଇନ୍ସପେକ୍ଟର ଆସିଲେ ୟେସ୍ ସାର୍ ହ୍ୟାଲୋ ହଁ କ'ଣ କହିଲେ ଆଚ୍ଛା ଠିକ୍ ଅଛି ଜୟ ମ୍ୟାମ୍ ଏ ଟାଉଟରଟାକୁ ଆରେଷ୍ଟ କରି ଥାନାକୁ ନିଅ ମୁଁ ଆରେଷ୍ଟ ମୁଁ ଏସ୍ପି ଅଫିସ୍କୁ ଯାଉଛି ରାଙ୍ଗାରେ ଟିକେ ଧରିବ ଏ ରୁହ ସାର୍ କାଇଁ ସେମିତି ଏତେ ବ୍ୟସ୍ତ ହେଉଛୁ ସାର୍ ତମେ ତ ଆମ ଗାଁ କଥା ଏଟା 5-25 ନେଇ ଟିକେ କ'ଣ ଖସେଇ ଦେଉନା ଦଫା ଦଫା କରିଦିଅନ୍ତୁ ଆବେ ମତେ କ'ଣ ଲାଞ୍ଚୁଆ ପୋଲିସ ଭାବିଛୁ ମୁଁ ପଇସା ନେଇକିରି ତତେ ଛାଡ଼ିଦେବି ଆଜିକାଲି ଯେଉଁ ଯୁଗ ହେଲାଣି ଏ ଲାଞ୍ଚ ଜିନିଷ ବନ୍ଦ ହବା ଦରକାର ଆଉ ତୁ ମତେ ଲାଞ୍ଚ ଦେଖାଉଛୁ ଏବେ ରହିଲା ସେ ରଙ୍ଗାରେଡ଼ି ଟାର୍ଗେଟ୍